ବୃଦ୍ଧି ଓ ବିକାଶର ଅର୍ଥ। ବୃଦ୍ଧି ଓ ବିକାଶ ଦୁଇଟି ଶବ୍ଦ। ଯଦିଓ ଦୁଇଟି ଶବ୍ଦ ସମାନ ଅର୍ଥବୋଧକ ଲାଗୁଅଛି, ତଥାପି ଦୁଇଟି ଶବ୍ଦ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଯେମିତିକି ବୃଦ୍ଧି କହିଲେ ଅଲଗା ବୁଝାଏ ଏବଂ ବିକାଶ କହିଲେ ମଧ୍ୟ ଅଲଗା ବୁଝାଇଥାଏ। ବୃଦ୍ଧି ହେଉଛି ଶରୀର କିମ୍ବା ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ଆମେ ବୃଦ୍ଧି କହିଥାଉ। ଏହା ଶାରୀରିକ ବୃଦ୍ଧିକୁ ବୁଝାଇଥାଏ। ଯେମିତିକି ଏହାକୁ ଓଜନ ଓ ଉଚ୍ଚତାରେ ପ୍ରକାଶ କରାଯାଇଥାଏ। 5 ଇଞ୍ଚ ଉଚ୍ଚତା ବଢ଼ିବା କିମ୍ବା 5 କେଜି ଓଜନ ବଢ଼ିବା, ଏସବୁ ହେଉଛି ବୃଦ୍ଧି। ବିକାଶ ସେହିପରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ବଢ଼ିବା, ଅଙ୍ଗ ପ୍ରତ୍ୟଙ୍ଗ ବଢ଼ିବା ସହିତ ତା'ର କର୍ମକୁଶଳତା ବଢ଼ିବାକୁ ଆମେ ବିକାଶ କହିଥାଉ। ଶରୀରର ବୃଦ୍ଧି ସଙ୍ଗେ ସଙ୍ଗେ ତା'ର ପରିପକ୍ୱନ ଓ ପରିବର୍ତ୍ତନ ଘଟିଥାଏ। ଏହାଦ୍ୱାରା ସେ ଉତ୍ତମ ବ୍ୟବହାର କରିଥାଏ, ଉତ୍ତମ ଚାଲିଚଳନ ପ୍ରକାଶ କରିଥାଏ। ଏହାକୁ ବିକାଶ କୁହାଯାଏ। ବିକାଶ ଦେଖି ହୁଏ ନାହିଁ, ବୃଦ୍ଧି କିନ୍ତୁ ଦେଖି ହୁଏ।